ଆଜ୍ଞା ଆଇ ନାଇଁ ଚିକେନ ଆଜି ଭଲିକି କଷା ଟିକେ କରିବୁ। ହଉ ଦିଅନ୍ତୁ। କଷା ଖାଇବେ ନା ଝୋଳ ଖାଇବେ? ନା ବେଶୀ ଝୋଳ ହେଲେ ଅସୁବିଧା ହବ, କଷା କଷା ଟିକେ ହବ। ହଉ ଠିକ୍ ଅଛି। ଆଳୁ ଏବେ କଟା ହେଇଗଲା। ଚାଲନ୍ତୁ ଗ୍ୟାସ୍ ଲଗାଇବା। ଗ୍ୟାସ୍ ଲଗାଇ କଡ଼େଇ ବସାଇବା। କଡ଼େଇ ଗରମ କରି ତେଲ ଗରମ କରିବାକୁ ଟିକେ ସମୟ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ କଟା ହେଇଥିବା ଆଳୁକୁ ପକାଇଦେବା। ତାକୁ ଲୁଣ ପକାଇ ଭଲକିନା ଭାଜିଦେବା। ଚାଲନ୍ତୁ ପିଆଜକୁ ଭଲକିନା ଛଡ଼େଇ କାଟିଦେବା ସରୁ ସରୁ କରି। ତାପରେ ତେଲ ଏପଟେ ଗରମ ହେଇଗଲାଣି, ତା ଦେହରେ ଖଣ୍ଡ ଗରମ ମସଲା ତେଜପତ୍ର ପକାଇ ପିଆଜକୁ ପକାଇକି ଭଲକିନା ଭାଜିଦେବା ରେଡ୍ ହେବା ପର୍ଯ୍ୟନ୍ତ। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ହଳଦୀ ଲୁଣ ଲଙ୍କାଗୁଣ୍ଡ ପକାଇ ତାକୁ ଭଲକିନା ଆମେ କଷିଦେବା। ତାପରେ ଧନିଆ ପତ୍ର ଚିକେନ ମସଲା ପକାଇ ଆଉ ଥରେ ଭଲକିନା କଷିଦେବା। ଯେମିତି ମସଲା ଗ୍ୟାସ୍ଟା ପଳାଇଥିବ। ଦେଖନ୍ତୁ ଆମ କଷା ଏବେ ପୁରା ରେଡ଼ି। କଷା କେମିତି ହେଇଛି? ବୁଝେଇ